ଜୟ ଶ୍ରୀରାମ, ଜୟ ମହାକାଳ। ଆଜି ହେଉଛି ମହାକାଳଙ୍କର ବାର୍ତ୍ତାର 14ତମ ପ୍ରସଙ୍ଗ। ଆଜିର ପ୍ରସଙ୍ଗରେ, ମହାକାଳଙ୍କର ବାର୍ତ୍ତାରେ ବିବାହ ସଂସ୍କାର ରହିଛି। ବିବାହ ସଂସ୍କାର କାହାକୁ କୁହାଯାଏ? ବିବାହ ସଂସ୍କାରର ଉଦ୍ଦେଶ୍ୟ କ'ଣ? ବିବାହ ସଂସ୍କାରର ଲକ୍ଷ୍ୟ କ'ଣ? ଏହି ବିଷୟରେ ଆଜି ଆପଣମାନଙ୍କ ପାଖରେ ବାର୍ତ୍ତା ରଖାଯିବ। ତ ସାଧାରଣତଃ ଆମେମାନେ ଜାଣିଥାଉ, ବିବାହ ସଂସ୍କାର କହିଲେ ବୋଧେ ଏହା ବୁଝୁ ଯେ ଦୁଇ ଜଣଙ୍କର ବାହାଘର, ବାହାଘର ପରେ ପିଲା ଛୁଆ ଜନ୍ମ କରିବା, ତାଙ୍କୁ ବଡ଼ କରିବା, ଖାଇବା ପିଇବା, ଯାହା ପଶୁ ପକ୍ଷୀ କୀଟପତଙ୍ଗ କରୁଛନ୍ତି, ବୋଧେ ସେୟା। ନାଇଁ, ବିବାହ ସଂସ୍କାର ଏକ ପବିତ୍ର ସଂସ୍କାର। ଏହି 16 ସଂସ୍କାର ମଧ୍ୟରୁ, 10 ସଂସ୍କାର ମଧ୍ୟରୁ ଏ ହେଉଛି 7 ନମ୍ବର ସଂସ୍କାର। ବିବାହ ସଂସ୍କାର ହେଉଛି ଅତ୍ୟନ୍ତ ପବିତ୍ର। ଦୁଇଟି ଆତ୍ମାର ପବିତ୍ର ବନ୍ଧନ ଯେତେବେଳେ ହୁଏ, ଦୁଇ ଜଣ ବ୍ୟକ୍ତି, ଜଣେ ନାରୀ, ଅନ୍ୟ ଜଣେ ପୁରୁଷ, ଦୁଇ ଜଣଙ୍କର ବ୍ୟକ୍ତିତ୍ୱ ଅଲଗା ଅଲଗା ଥାଏ। ଯେତେବେଳେ ଦୁଇ ଜଣଙ୍କର ବ୍ୟକ୍ତିତ୍ୱ, ଦୁଇ ଜଣଙ୍କର ଚିନ୍ତାଧାରା, ଦୁଇ ଜଣଙ୍କର ବିଚାର ପରସ୍ପର ସହିତ ଯୋଡ଼ି ହୋଇଯାଆନ୍ତି, ଉଭୟ ଉଭୟଙ୍କୁ ଆତ୍ମସମର୍ପଣ କରିଦିଅନ୍ତି, ଦୁଇଟି ପବିତ୍ର ଆତ୍ମାର ମିଳନ ଯେତେବେଳେ ଯୋଡ଼ି ହୋଇଯାଏ, ଆଉ ସେତେବେଳେ ଦୁଇଟି ପବିତ୍ର ଆତ୍ମା ଯୋଡ଼ି ହେଲା ପରେ ଯେତେବେଳେ ତାଙ୍କର ଲକ୍ଷ୍ୟ ରୁହେ କି ମନୁଷ୍ୟ ମଧ୍ୟରେ ଦେବତ୍ୱ ଶକ୍ତିକୁ ଜାଗ୍ରତ କରିବା, ଏହି ସମାଜ ପାଇଁ ଆମେ କାମ କରିବା, ସମାଜର ମଙ୍ଗଳ ପାଇଁ, ରାଷ୍ଟ୍ରର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଆମେ ସମର୍ପିତ ହେଇଯିବା, ଏଇ ଭାବନା ଯେତେବେଳେ, ଏଇ ଚିନ୍ତାଧାରା ଯେତେବେଳେ ଉଭୟ ନର ଆଉ ନାରୀ ମଧ୍ୟରେ ଆସେ, ଆଉ ସେ ସମୟରେ ଯେତେବେଳେ ସେ ଉଭୟ ଯୋଡ଼ି ହେଇଯାଆନ୍ତି ଯେ ଆମେ ଏକା ଏକା ହେଇ ନିଜର ଦାୟିତ୍ୱ ସମ୍ଭାଳି ପାରୁନାହୁଁ, କି ପରିବାର ଦାୟିତ୍ୱ ସମ୍ଭାଳି ପାରୁନାହୁଁ, କି ସମାଜର ଦାୟିତ୍ୱ ସମ୍ଭାଳି ପାରୁନାହୁଁ, କି ରାଷ୍ଟ୍ରର ଦାୟିତ୍ୱ ସମ୍ଭାଳି ପାରୁନାହୁଁ, କି ବିଶ୍ୱର ଦାୟିତ୍ୱ ସମ୍ଭାଳି ପାରୁନାହୁଁ, ତେଣୁ ଆମେ ଦୁଇ ଜଣ ଏକ ହେଇଯିବା, ଏକ ଆତ୍ମା ହେଇଯିବା, ଦୁଇ ଜଣଙ୍କର ଅଲଗା ବିଚାର ରହିବନି, ଏକ ବିଚାର, ଏକ ଚିନ୍ତାଧାରା ହେଇ ଆମେ କ'ଣ କରିବା? ନିଜର ଆବଶ୍ୟକତାକୁ ଫୁଲଫିଲ୍ କରିବା, ପରିବାରର ଆବଶ୍ୟକତାକୁ ଫୁଲଫିଲ୍ କରିବା, ଆଉ ସମାଜର ଅଭାବ ଅସୁବିଧାକୁ ଆମେ ପୂର୍ଣ୍ଣ କରିବା। ଦୁଇ ଜଣଙ୍କର ଅପୂର୍ଣ୍ଣ ଜୀବନକୁ ପୂର୍ଣ୍ଣତା ପ୍ରାପ୍ତ କରିବାର ନାମ ହେଉଛି ବିବାହ ସଂସ୍କାର। ଆଉ ଏ ବିବାହ ସଂସ୍କାରରେ ଗୁରୁଦାୟିତ୍ୱ ରହିଛି ପତି ପତ୍ନୀଙ୍କର। ପତି ନିଜକୁ ପତ୍ନୀଙ୍କ ପାଖରେ ସମର୍ପିତ କରିଦିଏ, ଆଉ ପତ୍ନୀ ମଧ୍ୟ ପତିଙ୍କ ପାଖରେ ନିଜକୁ ସମର୍ପିତ କରିଦିଏ। ଉଭୟଙ୍କର ଇଚ୍ଛା ଏକ ହେଇଯାଏ। ସେ ଇଚ୍ଛାଟା ଭାରତ ମାତାଙ୍କର ଇଚ୍ଛା ସହିତ ମିଶିବା ଆବଶ୍ୟକ। ସେଇ ଚିନ୍ତା ମହାକାଳଙ୍କର ଇଚ୍ଛା ସହିତ ମିଶିବା ଆବଶ୍ୟକ। ସେଇ ବିଚାର ଭଗବାନଙ୍କର ସହିତ ମିଶିବା ଆବଶ୍ୟକ। ତାହେଲେ ସେ ଭାରତ ମାତାଙ୍କର ଚିନ୍ତା କ'ଣ, ବିଚାର କ'ଣ, ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ? ଯେ ମନୁଷ୍ୟ ଜୀବନ ମଧ୍ୟରେ ଦେବତ୍ୱ ଶକ୍ତିର ଜାଗ୍ରତ କରିବା ହେଉଛି ଭାରତ ମାତାଙ୍କର ଇଚ୍ଛା। ପ୍ରତ୍ୟେକ ବ୍ୟକ୍ତିର, ଭାରତ ମାତାର ଯେଉଁ ବର୍ତ୍ତମାନ ଆଜିର ଡେଟ୍ରେ 150 କୋଟି ତାର ସନ୍ତାନ ମାନେ ଅଛନ୍ତି, ମାନସ ସନ୍ତାନ ମାନେ, ପ୍ରତ୍ୟେକ ମନୁଷ୍ୟମାନଙ୍କ ଭିତରେ ଦେବତ୍ୱ ଶକ୍ତିର ଜାଗ୍ରତ କରାଇବା, ଏଇଟା ହେଉଛି ଭାରତ ମାତାର ଇଚ୍ଛା। ତ ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ପତି ପତ୍ନୀ ଯେତେବେଳେ ଏକ ହେଇ ନିଜକୁ ସମର୍ପଣ କରିଦେବେ ଭାରତ ମାତାଙ୍କ ପାଖରେ, ସେହି ସମୟରେ ହେଇଗଲା ଆପଣଙ୍କର ବିବାହ ସଂସ୍କାର। ତାହେଲେ 15ତମ ପର୍ଯ୍ୟାୟରେ ଆମେ ଜାଣିବା, ବିବାହ ସଂସ୍କାର ପରେ କ'ଣ ନା ଆପଣଙ୍କର ବାନପ୍ରସ୍ଥ ସଂସ୍କାର କାହାକୁ କୁହାଯାଏ, ସେଇଟା ଆପଣମାନଙ୍କୁ 15ତମ ସଂସ୍କାର ବିଷୟରେ ପର୍ଯ୍ୟାୟରେ ଜଣାଯିବ। ଜୟ ଶ୍ରୀରାମ, ଜୟ ମହାକାଳ, ଜୟ ଭାରତ ମାତା।